ରେମୁଣା ଗଲେଇ ପାଖରେ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଅନୱାଣ୍ଟେଡ୍ ଗୟ। ଆରେ ଭାଇ, ତୁମେ ତ ୟୁଟ୍ୟୁବରୁ ଭାଷା କହିକି ଭଲ ପଇସା ଇନକମ୍ କରୁଥିଲ। କାହିଁକି ଭାଇ ଏଇ ଲଫଡ଼ା ଭିତରେ ପଶିବାକୁ ଚେଷ୍ଟା କଲ? ଆପଣଙ୍କର ଜୀବନଟା ବର୍ବାଦ ହେଇଗଲା। ତ ଭାସ୍କର ନ୍ୟୁଜ୍ ଆଗରେ କହୁଥିଲେ, ଆପଣ କଥାରେ କଥାରେ ଏମିତି କହିଦିଅନ୍ତି, କିନ୍ତୁ ଆପଣଙ୍କର ଅସଲ ଚେହେରାଟା ଆଜି ଜଣା ପଡ଼ିଗଲା। ମାନିବାକୁ ପଡ଼ିବ ଆପଣଙ୍କର ଗ୍ୟାଙ୍ଗଷ୍ଟାର। ଦାମୀ ଦାମୀ ମୋବାଇଲ ସହିତ ଗନ୍, ଗାଡ଼ି ଏଇସବୁ ବ୍ୟବହାର କରି ଆପଣ ଚଲେଇଥିଲେ ଆପଣଙ୍କର ଗ୍ୟାଙ୍ଗଷ୍ଟାର। ଭାଇ, କ'ଣ ୟୁଟ୍ୟୁବରୁ ପଇସା ଇନକମ୍ କରି ଏହି ଗନ୍ ଫନ୍ କିଣୁଥିଲେ କି? କାହିଁକି ଏମିତି ଉତ୍କ୍ଷିପ୍ତ ହୋଇ ଅନୱାଣ୍ଟେଡ୍ ଗୟ ଚାଳନା କରିଥିଲେ ଗୁଳି? କ'ଣ ରହିଛି ଏହା ପଛରେ ଥିବା ରହସ୍ୟ? କୁଆଡ଼େ ଅନୱାଣ୍ଟେଡ୍ ଗାୟ ବନେଇଥିବା ଗୋଟିଏ ଭିଡ଼ିଓରେ ଗାୟ ସେ ଭାଷା କହୁଥିଲେ ମଧ୍ୟ ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ବହୁତ ଭାଇରାଲ ହେଉଥିଲା। କିନ୍ତୁ ଆଜି ସେ ଏମିତି ଜାଗାରେ ଫସି ଯାଇଛନ୍ତି ଯେ କି ଗୋଟିଏ ଭିଡ଼ିଓ କରି ସେଥିରେ ଥିବା କମେଣ୍ଟ ସେକ୍ସନରୁ ଆରମ୍ଭ ହୋଇଥିଲା ତାଙ୍କର ଯୁଦ୍ଧ, ଯେଉଁଥିରେ କି ସେ ଉତ୍କ୍ଷିପ୍ତ ହୋଇ ଗୋଟିଏ ପିଲାକୁ ଗୁଳି ଚାଳନା କରିଥିଲେ ଏବଂ ତା ସହିତ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଫଲୋଅର୍ସ ମାନେ ତାଙ୍କୁ ବହୁତ ନିନ୍ଦା କରି ବହୁତ ଖରାପ କମେଣ୍ଟ ଦେଉଛନ୍ତି। କିନ୍ତୁ ଯେଉଁ ଫଲୋଅର୍ସ ମାନେ ତାଙ୍କୁ ଦିନେ ସେଇ ଭାଷାରେ ତାଙ୍କୁ ପ୍ରସିଦ୍ଧ ଲାଭ କରାଇଥିଲେ, ସେମାନେ ଆଜି ତାଙ୍କୁ ବହୁତ ନିନ୍ଦା ଅପବାଦ ଦେଉଛନ୍ତି। ଅନଟ୍ୟାଲେଣ୍ଟେଡ୍ ଗୟ, ଯିଏ ଏମିତି ଜଣେ ପିଲା, ଭାଷା କହି କହି ୟୁଟ୍ୟୁବରେ ପ୍ରସିଦ୍ଧ ଲାଭ କରିଥିଲା, କିନ୍ତୁ ଆଜି ସେ ଗିରଫ ହୋଇଛନ୍ତି। ୟୁଟ୍ୟୁବରେ ପ୍ରସିଦ୍ଧ ଲାଭ କରିଥିବା ଅନୱାଣ୍ଟେଡ୍ ଗୟଙ୍କୁ ପୋଲିସ ଏବେ ଗିରଫ କରି ଥାନାରେ ରଖିଛି ଏବଂ ପଚରା ଉଚରା କରୁଛି। ଅନୱାଣ୍ଟେଡ୍ ଗୟ ନାମରେ ଥିବା ଚ୍ୟାନେଲକୁ ପୋଲିସ ମାନେ ଗୁଗୁଲକୁ ଇମେଲ କରି ଏହି ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଲେଟର ଲେଖିଛନ୍ତି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରି ଦିଆଯାଇଛି। ଆସନ୍ତୁ ଶୁଣିବା ଏହି ସମ୍ବନ୍ଧରେ ପୋଲିସ ମ୍ୟାଡ଼ାମ କ'ଣ କହୁଛନ୍ତି। ମ୍ୟାକ୍ସିମମ୍ ଲୋକମାନଙ୍କର ଏଇଭଳିଆ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଆଉ ଚ୍ୟାନେଲ୍ସ ୟୁଜ୍ କରୁଛି ସେମାନେ। ଯେମିତିକି ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଅଛି, ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାର ହ୍ୟାଣ୍ଡେଲ୍ ଅଛି, ଆପଣ ତାଙ୍କର ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଦେଖିଲେ ବି ଦେଖିବେ କି ବହୁତ ହି ଆବ୍ୟୁଜିଭ୍ କଣ୍ଟେଣ୍ଟ ଅଛି ସେଥିରେ। ଆକର୍ଡ଼ିଂଲି ଆମେ ସୋସିଆଲ ମିଡ଼ିଆ ୱେବସାଇଟ୍ସ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠେଇଛୁ ଲେଟର୍ କି ତାଙ୍କ ଚ୍ୟାନେଲ୍କୁ ବ୍ଲକ୍ କରିବା ପାଇଁ, ଆଣ୍ଡ ତାଙ୍କର ଯେଉଁ ଇନକମ୍ ସ୍ରୋତ ଅଛି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ମଧ୍ୟ ଆମେ ବ୍ଲକ୍ କରିଛୁ।